ସିଆଡ଼େ କରେ ଧରିକି ଚାଲ। ଜଙ୍ଗଲ ସାଇଡ୍ ସାଇଡ୍ରେ ସାର୍ ଜଣା ପଡ଼ୁନି ଆମେ କେତେ ବାଟ ଆସିଛେ। ଅଛି ପାଣି ଦି ହାତେ ପାଣି ବି ଆପଣଙ୍କ ଘାସ ଦେଖାଉଛି ଘାସ ଗୋଟେ 20 ଫୁଟର ଦେଖ ମସଲା ଅଛି ମଝିରେ ଆଉ ମୁଁ ପଇସା ଆଣକୁ କରିବି ଭାଇ ହାତୀ या ପାଣି ଭିତରେ ଟୋଟାଲ ପଶିକି କ'ଣ ଆସୁଛନ୍ତି ଆସୁନଥିବେ? ହଁ ପାଣି ଭିତରେ ପହଁରିବା ସନ୍ଧ୍ୟା ଟାଇମରେ ଏଇଠି ଗାଧେଇଲା ଏଇଠି ଗାଧେଇଲା ତାର ସେ ବୋଟ ନେଇଗଲେ ସେ କୁଣ୍ଡାରେ ହେଲା ସେ ଯାଇ ଗଲେ ଆଇଲା ବେଳକୁ ସେ ପାଣି ମଝିରେ ପୁରା ବୋଟକୁ ଲକ୍ଷ୍ୟ କରି ଜଗିଲା ବୋଟକୁ ଲକ୍ଷ୍ୟ କରି ଜଗିଲା ସେଥିରେ କିନ୍ତୁ 3 ଜଣ ଥିଲେ 3 ଜଣ ଥିଲେ ସେ 3 ଜଣ ଯାକ ବହୁତ ସାହସ ମୁଁ ପୁରା ଉଠେଇକି ପିକଅପ୍ ଦେଇ ଉଠେଇକି ଆଣୁଥାଏ ମାନେ ହାତୀକି ୱିକ୍ ପଏଣ୍ଟଟାକୁ ଦେଖିବା ପାଇଁ କିଛି ବାଟ ଅଛି ହାତୀ ତା ଦିଗ ଚେଞ୍ଜ କଲା ମାନେ ସିଏ ମୋ ଠାରୁ ପାୱାରଫୁଲ ବୋଲି ହାତୀ ଯାଇନି ଖାଲା ଭିତରେ ହାତୀ ସେଠୁ ଇଏ ହେଲା ହାତୀ ଯେମିତି ଟିକେ ନାକୁ ଛାଡ଼ିକି କଟିଛି ଫଟୋକିନି କାଟିକି ତା ପଛ ଗୋଟେ ପଳେଇ ଆସିଲା। ଆମ ସୁଣ୍ଡରେ ଭିଡ଼ି ଦେଲେ କ'ଣ କରିବେ? ରାସ୍ତା ଗାଡ଼ି ପାଣି ଗାଡ଼ି ହାତୀ पेट्रोल स्मेल बहुत जोर स्मेल सॉरी नहीं सर आ गोटे पाटी आसीबो एई जोरटा बोलले तो गोटे जार फुल है कि हां এটা लीकेज होछ पछा देखिए
बोटिंग सर बोटिंग बोटिंग पैसेंजर जति गली चारटा मोड़ा आदि कम हां बहुत पता है भाई ये गाड़ी खंड तोर केते पड़ी ये 8 लाख हां देखो ना तुम डेउन डीह बा ताल से पहरा जानी ना ये केते बाट पलैलानी कौन हाँ ये रथ Thank you.